ମହାବାହୁ କାଳିଆ ସାଆନ୍ତ ଏଠି ପାଣିପାଗ ବିଶେଷଜ୍ଞ। ମୌସୁମୀ ବର୍ଷା କେବେ ଆସିବ ଏହି ପ୍ରଶ୍ନକୁ ନେଇ ଧନ୍ଦି ହୁଅନ୍ତି ପାଣିପାଗ ବୈଜ୍ଞାନିକ। କିନ୍ତୁ ଏହି ମନ୍ଦିରର ଶ୍ରୀଜଗନ୍ନାଥ 15 ଦିନ ଆଗରୁ ଜଣାଇ ଦିଅନ୍ତି ବର୍ଷା ଆସିବା ଖବର। ଠାରରେ ବୁଝାଇ ଦିଅନ୍ତି ଏସନ ଅଧିକ ବର୍ଷା ନା କମ୍ ବର୍ଷା ହେବ। ଶହ ଶହ ବର୍ଷ ପୁରୁଣା ଏହି ରହସ୍ୟମୟ ଜଗନ୍ନାଥ ମନ୍ଦିରଟି ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଥିବା ବେହଟା ଗ୍ରାମରେ ଅବସ୍ଥିତ। ଉତ୍ତରପ୍ରଦେଶରେ ମୌସୁମୀ ପହଞ୍ଚିବାର ପ୍ରାୟ 2 ସପ୍ତାହ ଆଗରୁ ଏହି ମନ୍ଦିର ଛାତରେ ଲାଗିଥିବା ପଥରରେ ପାଣି ଜକେଇବା ଆରମ୍ଭ କରେ। ଠୋପା ଠୋପା ପାଣି ତଳକୁ ପଡ଼େ। ଏହି ପାଣି କେଉଁଠୁ ଆସେ ତାହା ଏଯାଏ ଏକ ରହସ୍ୟ। ଏହାର ଉତ୍ତର ପାଇପାରୁନାହାନ୍ତି ବୈଜ୍ଞାନିକ ଓ ପ୍ରତ୍ନତତ୍ତ୍ୱବିତ୍। ଅଧିକ ପାଣି ଜକେଇବା ଅତିବୃଷ୍ଟି ସୂଚାଏ, କମ୍ ପାଣି ଜକେଇଲେ ଅନାବୃଷ୍ଟି। ଏ ବର୍ଷ ପଥର ସମ୍ପୂର୍ଣ୍ଣ ଓଦା ହୋଇସାରିଛି, ତେଣୁ ଭଲ ବର୍ଷା ହେବ ବୋଲି ଶ୍ରୀଜଗନ୍ନାଥ ଜଣାଇସାରିଲେଣି। ପାଣିପାଗ ବିଶେଷଜ୍ଞମାନେ ବି ଏଥର ଭଲ ମୌସୁମୀ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି। ଓଡ଼ିଶାର ମନ୍ଦିରମାନଙ୍କ ସହ କୌଣସି ପ୍ରକାର ମେଳ ଖାଏନି ଏହି ମନ୍ଦିରର ସଂରଚନା। ଏହା ପୁରାତନ ଗୁମ୍ବଦ ଆକାରର ମନ୍ଦିର। ଏଭଳି ନିର୍ମାଣ ଶୈଳୀ ପ୍ରଚଳିତ ଥିଲା ଶହ ଶହ ବର୍ଷ ଆଗରୁ। ଏହାର ଗର୍ଭଗୃହରେ ପୂଜା ପାଆନ୍ତି ଶ୍ରୀଜଗନ୍ନାଥଙ୍କର ଏକ ବଡ଼ ପଥର ମୂର୍ତ୍ତି। ତାଙ୍କ ସହ ଉପାସନା କରାଯାଏ ଛୋଟ ଆକାରର ବଳଭଦ୍ର ଓ ସୁଭଦ୍ରା ପ୍ରତିମାଙ୍କୁ। ଏଠି ଜଗନ୍ନାଥଙ୍କ ଚକା ଆଖି ଟିକେ ଛୋଟ, ମୂର୍ତ୍ତିର ଗଠନ ଟିକେ ଅଲଗା, ହେଲେ ଏହା ଶ୍ରୀଜଗନ୍ନାଥଙ୍କ ପ୍ରତିମା, ଏହା ଦେଖିଲେ ହିଁ ବୁଝି ହୋଇଯାଏ। ଏହି ମନ୍ଦିରର ନିର୍ମାଣ ସମୟକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଗର୍ଭଗୃହ ଭିତରେ ତଥା ବାହାରେ ଥିବା ଚିତ୍ରରୁ ଏହା 2ରୁ 4ର୍ଥ ଶତାବ୍ଦୀ ମଧ୍ୟରେ ହୋଇଥିବା ବୋଲି ଅନୁମାନ କରାଯାଏ। କିନ୍ତୁ ଏହି ମନ୍ଦିରରେ ଏପରି କିଛି ଚିହ୍ନ ଅଛି ଯାହା ଦର୍ଶାଏ ଯେ ଏହା ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟର। 11ଶ ଶତାବ୍ଦୀରେ ଏହି ମନ୍ଦିରର ନବୀକରଣ କରାଯାଇଥିବା ପ୍ରମାଣ ମିଳିଛି। ଏହି ରହସ୍ୟମୟ ଜଗନ୍ନାଥ ମନ୍ଦିର ଆମ ଜଗନ୍ନାଥ ସଂସ୍କୃତିର ପୁରାତନତା ଓ ବ୍ୟାପ୍ତିକୁ ମଧ୍ୟ ସୂଚାଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।